ଆପଣଙ୍କ ଦିହ ପା ଭଲ ଅଛି ନା? ହଁ ଦେହ ଭଲ ଅଛି ବାପା। ଯାହା ହଉ ଆପଣଙ୍କ କଥା ଶୁଣି ମୋ ପେଟ ମଧ୍ୟ ପୁରିଗଲା। ବାବା ଟିକେ କ'ଣ ଟିକେ ପାଦ ଧୂଳି ନେ ବାପା। ନା ଉପର ରହିଛି ପାଦ ତଳୁ ଜଣେ ପୁରା ଜିଦିଆ ଜମା ଛାଡ଼ିବନି ଯେ ସେତିକି କେତେ ଜିଦିଆ ମୋ ଶୁଣି ନା ନା ମୋ ମନ ନବୁଥିଲେ ଯେ ମୁଁ ଛାଡ଼ିବିନି ବାବା। ଯା ବାବା ଏତେ ସମୟ ଆପଣ ମୋ କୃଷ୍ଣ ବାପା ଏତେ ସମୟ ଆସିବେନି। ବାପାଙ୍କୁ ମୁଣ୍ଡିଆଟେ ମାରିଛୁ। ଏଇଟା କ'ଣ ଆମ ଘର ସଂସ୍କାର? ଆମ ଝିଅ ନା ବାବା ଟିକେ ବାପା ତ ଚାରିପଟେ ବୁଲିଗଲ ମାନେ ବିଶ୍ୱାସ କରିବେନି ଜଗନ୍ନାଥଙ୍କୁ ଦେଖିଲି ମାନେ ଆପଣଙ୍କୁ କୃଷ୍ଣ ମୁଣ୍ଡିଆ ମାଇଲା ମୋର ମନେ ପଡ଼ିଗଲା। ଆଉ ଏଇଟା ହେଉଛି ବଡ଼ ଦେଉଳ ବେଢ଼ାଟା ବୁଲି କେତେ ସଂସ୍କାରୀ ମୋ ଜୋଇ। ମୁଁ ବଦଳି ଯାଇଛି ବାବା। ମୁଁ ଦେଖୁଛି ତାଖିରେ ଆପଣ ବିଗତ ଦିନରେ ଯାହା ଦେଖିଦେଲେ ମୁଁ ଆଉ ସିଏ ନାହିଁ। ମୁଁ ବଦଳି ଯାଇଛି। କହିଲେ ବାପା କ'ଣ ନେଇକି ଆମେ ଆସିଥିଲେ? କିଛି ନାହିଁ। କ'ଣଟା ଆମେ ନେଇକି ଯିବା? କିଛି ନାହିଁ ବାପା ଆସିଛୁ ଲଙ୍ଗଳା ହେଇଯିବ ଲଙ୍ଗଳା ହେଇ। ମୁଁ କିଏ? ତମେ ରାଜ ମୁଁ କିଏ? ମୋ ଜୋଇ ରାଜ ଜାଣିପାରୁନି ପଚାରନି ମୁଁ କିଏ? ବାବା କିଏ ତମେ? ପାରା ପାରା କବୁତର ବୁଝିପାରିଲି ବାବା। ଏ ଗୋଲା ପାରା ଭାବୁଛନ୍ତି ନା କ'ଣ? ବଡ଼ ଦେଉଳର ପାରା ମୋତ ବଡ଼ ମୋହ ବଡ଼ ମୋତ ବଡ଼ ଦେଉଳ ପାରାରେ ଚକ୍ର ମୋହର ଆସରା ମୋତ ବଡ଼ ଦେଉଳ ପାରାରେ ଚକ୍ର ମୋହର ଆସରା। ସର୍ବରିଷ୍ଟ ଶାନ୍ତି କେତେ କଥା ମୋ ଝିଅ ଜାଣିଛି। ବାସ୍ ମୋର ମନ ଏ ବାବା ଆଉ ଟିକେ ଅତି ଭକ୍ତି ଚୋର ଲକ୍ଷଣ ଏତେ ଥର କ'ଣ ମାନେ 3-4 ଥର ହେଇଗଲା। ଯାହା ନେଇଦେଲି ଝାଡ଼ରେ ବୋହିଗଲା ପରା। ଆଉ ଟିକେ ନାଇଁ କଥା ନାହିଁ ଶୁଣ ବାବା ମୁଁ ଗଲାବେଳେ ଡେଙ୍ଗିଆ ଦେଇଯିବି ସେଆକୁ ଆଣ୍ଡ ଦରକାର। ଆଜ୍ଞା ବାପା ଏଥର ଆପଣ କୃଷ୍ଣା ସାଙ୍ଗରେ କଥା ହୁଅନ୍ତୁ। ମୁଁ ଏଠୁ ବିରତି ନେଲି ଟିକେ। ଦେଖୁଛ ମା ମୋ ଜୋଇଁକି ଦେଖୁଛୁ ତ କେତେ ସଂସ୍କାରୀ କେତେ ଭଦ୍ର କେତେ ନମ୍ର। ବାପାଙ୍କ ସାଙ୍ଗରେ ମୁଁ ଚପଲ ବି ଠିକ ମାରେ ମା ଜୋଇଁଟା ପୁରା ପାଗଳ ଚଗଲାଟା ସବୁ କ'ଣ ଇଏ ହେଉଛି ମା ରହିଯା ଆପଣ କାହିଁ ଶୁଣି ଦେଉଛ ମୋତେ ମୁଁ ଅନେକ ତ ଦେଖିନଥିଲି ବୁଝିଲ ମା। ବାପା ମାନେ ବୁଝିଲାନି ଗୁଡ଼େ ତୁଡ଼ି ହେଲା ଦେଖିବା ପାଇଁ ଚାଲି ଆସିଲି। କ'ଣ ପାଇଁ ଆସୁଥିଲ? ଏଇ ମା ତ ହଠାତ୍ ମଦ ବୋତଲ ବୁଝି ବୁଝିପାରୁନି ମଦ ବୋତଲ ମୋ ଝିଅ ହଁ ମଦ ଖାଇବ ମୋ ଝିଅ ଧରୁଛି ସେ ମଦ ନୁହଁ ଯେଉଁ ସ୍କେଲକୁ ଯିବା କଥା ମୋ ଭଏସ ପଡ଼ିଯାଇଛି ତ ମୋ ପାଇଁ ଟିକେ କଫ୍ ସିରପ୍ ନେଇକି ଆଇଥିଲା ଚଣ୍ଡାଳ ବୋତଲଟା ହାତରୁ ପଡ଼ି ଭାଙ୍ଗିଗଲା। ଆଉ ତାକୁ ରଫଡ଼ ନେଇବି ବୋତଲ ସଂଗ୍ରହ କରିକି ରଖିଛି। ମଦ ଆଉ ନାରୀ ତୋର ମୋର ଭାବ କିଏ ବୁଝିବ ଆମ ଭିତରେ ମାରେ କାଲି ରାତିରେ ତତେ ମୁଁ ସପନ ଦେଖିଲି ମୁଁ ବଡ଼ ଭାରି ବୁଝିଲେନି ଗୋଡ଼େଇ ତୋଳି ହେଲା ତତେ ମୁଁ ଦେଖିବା ପାଇଁ ଚାଲି ଆସିଲି। ଆଉ ଏଠି ଆସି ମୁଁ ଯାହା ସବୁ ଦେଖୁଛି ମୋର मोरी पद जीवन नष्ट हो गला मोरी पद
तो जीवन बर्बाद हो मो बाप नुहे मो से कहीं रखी हाँ नहीं कौन दी ब्याग देलु तो पाइला गदर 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 है से नीचे ओल्हेगला दे ओहो दे आ दी ब्याग बने पीदेला पर जो डाले से डाले दे बनै पारिबिनी सतरे बनी पारिबु ना अरे बनै दउनु कहैली परा बनै पारिबिनी बोली बाड़ बुलेइलु माने माट अरे राज खाइ दियो वो बहु को मार्च कौन भाई हाँ वो अरे कौन थी मद बंध हाँ तू कौन है मु करे तते पचास बार तू कौन आइछु तू पर तो स्वामी सुर घर छाड़ी चली आइछु पुड कौन आइछु हाँ ए राज क मद ग्लास मद बोतल ओहो तुम दिज जाक बस मद पिउल हाँ मो बहु देखीदेला से तो मारुच ए राज तू तो मार पचार हाँ डर नहीं टिके डर विश्वास कर तुम सतटा लुचाई ढेर चेष्टा करा चेष्टा कर सतटा जो आपणा छा फुटिक बाहर चेष्टा कलानी आ लुचाई किसी लाभ नहीं सत कह क्या डरबी सत कह पछे मले मरबी आप जहाँ देखिले जहाँ शुणिले सब सत तूटा एड़े निर्लज तो मोटे लाज सर्व किसी ना नीलज एत खराब तो हो गलु सत मानती हाँ बाहर राज किए बाहर ना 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 चांस नहीं सॉलिड जाए कहीं कौन चिंता कर टिके सोनी सीधा बड़े घर बाहर कर देवे हेले तू छाती चिरी की ता नाट लिखी दी सेटा प्रॉपर्ली में देवे ना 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 ए संपर्क आजर नुए डैड एमिति कोन एटा होची बहुत दिनर साई को मैरिज करिबाटा थिला गोटे ड्रामा साई को सहित मोर किछि संपर्क नथिला कि मो साई को भल पाए मो तो भल पाए राज को डाल चिंता कले सोनी जेम देखा जमी चरित्र झील बोली आप भावुं मुझे खाली कलेज आसिक सुना पिला बेले आप सामने ठिक था डाल मु सोनी बोली गोटे झील को भल पाऊँ बह करने निष्पत्ति नहीं आपणकर मतामतटा कौन से उठी था मत ये जाबड़ा पकई था ऑक्सीजन लगे आपोलो जा पड़ी था हेले मु कटक टका खेल करदेली कौन कले मम्मी गेला पुओ साई नवा साई न टाणी आईली मझे बड़ी पकईदेली हेले मोर प्रथम पसंद ए सोनी लज्जा शरम सब भूली गलु हाँ डाडी को सामने गोटे पर स्त्री को घर को डाकी मद पीऊचु पुणी कहूचु कौन सोनी मोर प्रथम पसंद टिके बुझलु ओडिया सीरियल लेकिन ढेर माड़ माइलु हेले एबे प्रथम कथाटा कहबी कलिजा ऊपर पत्थर रखी दे सत कथाटा शुणु शुणु सतटा शुणु नमस्कार आज मुख्य समाचार समाचार मुख्यांश आसंता काली दिन 11:30 कटक स्थित हाईकोर्ट मो सोनी की कोर्ट मैरेज कर कथा शुणी सारा पर किसी लोक मुंड उपरे घड़घड़ी सहित वज्रपात हमार संभावना अच्छे समाचार शेष है नमस्कार राज घर तोर स्त्री अच्छी हाँ स्त्री थाउ थाउ तू सेकंड मैरेज करू कौन देखा तोटे एते तळु को खसी गलुनी कौन आज मु ढेर दिन तलू तलकू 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 खसी सारी चिंता कर से जो पागली मो रूम गई था
କାହିଁକି ତା ମୁଣ୍ଡକୁ ତଳକୁ କରିକି ଡାଲେମା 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 କାହିଁ ମାରିଥିଲି? ଏଇଟା ହେଲା ଅସଲ ମଞ୍ଜି। ମୋ ରୁମ୍ରେ ଯାବତୀୟ ପ୍ରକାରର ନିଶା ଦ୍ରବ୍ୟ ସୁଲଭ ମୂଲ୍ୟରେ ମିଳେ। ଯାବତୀୟ ପ୍ରକାରର ଝିଅମାନଙ୍କର ନେକେଟ୍ ଫଟୋ ମୁଁ ହ୍ୱାଟ୍ସଆପ୍ରେ ସେୟାର କରିପାରେ। ଫଟୋ ବାବଦୀୟ କୌଣସି ପଇସା ନାହିଁ। ସମ୍ପର୍କ ଭରସା ଉତ୍ତମ ହୋଇଥିବା ଦରକାର। କିନ୍ତୁ ନିଶା କ୍ଷେତ୍ରରେ ବାକି ନାହିଁ। ମୋଠୁ ବାକି ଖାଇବ, ପୁଣି ମାଗିବ, ଦେବି ନାହିଁ, ମୋତେ ଶିଖିବ ନା। ବାକି ଦେବିନି କି ମାଡ଼ ଖାଇବାର ନାହିଁ। କିନ୍ତୁ ଫଟୋ ସମ୍ପର୍କ ଭରସାରେ ଚାଲେ। ଆଶ୍ଚର୍ଯ୍ୟ ହେଉଛନ୍ତି କି ଆପଣଙ୍କ ସାଙ୍ଗ ସୁଶୀଲ ବାବୁ? ସିଏ ପରା ମୋଠୁ ଫଟୋ ନେଇ ଜୁମ୍ କରିକି ମୋତେ ଦେଖେଇଦେବି। ଆଜି ପରିସ୍ଥିତିରେ ପଡ଼ିଲେ ବୋଲି କହିଦେବି। ଏବେ କୁହ ମୋର ଏ ବେପାର ତମକୁ କେମିତି ନାଗିଲା? ଏତେ ନିର୍ଲଜ ତୁ ହେଇଗଲୁ। ତୋ ମହୁଟି ଲାଜ ଶର୍ମ କିଛି ନାହିଁ। ତୋତେ ପଚାରୁଛି ଏଡ଼େ ବେଲଜ ତୁ। ମମି ହାତ ଉଠେଇଲା ସହିଗଲି। ହେ ତମେ ହାତ ଉଠେଇଲ କି ଏଠି କାହିଁକି? ମହଙ୍ଗା ପଡ଼ିବ ମହଙ୍ଗା। ତମ ପାଖରେ ଅଛି? ତମ ପାଖରେ ଅଛି? ଆରେ ମୁଁ ତମକୁ ଦେଖି ଭଲରେ କ'ଣ ରାଗୁଛ? ନା ଦେଖିଲ ଏଇଟା ଗୋଟେ ବଢ଼ିଆ ଜିନିଷ ଜାଣିଛି। ଏଇ ତଳୁ ଗୋଟେ ଗୋଲ ଗୋଲ ଅକ୍ଷରରେ ସାଇନ୍ କରିଦେବ। କ'ଣ ସେ? ଏଥିରେ ଲେଖା ହେଇଛି ଯେଉଁ ପଳାଶୁଣୀ ପ୍ରାଚୀ ବିହାର ପାଖରେ ଦିନ ରାତି ଅନିଦ୍ରାର ଯେଉଁ କୋଠାଟା ବନେଇଛ ସେଇଟା ତମେ ମୋ ନାଁରେ ଉଇଲି କଲ। ଗୋଲ ଗୋଲ ଅକ୍ଷରରେ ସାଇନ୍ କର। ସେଠି ମୁଁ ଅନାଥ ଆଶ୍ରମ କରିବି। ମୁଁ ବା ଅନାଥ ହୋଇସାରିଲିଣି। ଆଉ ଆଶ୍ରମ କାହା ନାଁରେ ହଉଛି? ଦିଅ ସାଇନ୍ କର। ସାଇନ୍ କରିବି। ସାଇନ୍ କର। ସାଇନ୍ କରିବିନି। ସାଇନ୍ କର। ସାଇନ୍ କରିବି ନାହିଁ। যদি ভলরে মো প্রস্তাবে রাজি নহতি তোতে বি মারদেবি বে ওকিলাতি কোন কিছু সাইন করিব না। মমি ছাড় কইছি সাইন করিব না। মমি